ଓଡ଼ିଶାର ଅଫିସର ରାଜନୈତିକ କର୍ମୀ ଶାସକ ଦଳ ପାଇଁ କାମ କରିବାର ଲମ୍ବା ଅଭିଯୋଗ ରହିଛି। ଏବେ ମୁଖ୍ୟମନ୍ତ୍ରୀଙ୍କୁ ଏକ ନମ୍ବର କରିବା ପାଇଁ ପ୍ରଶାସନିକ ଅଧିକାରୀ ଜୋର ଲଗାଇ ପୁଣି ଆସିଛନ୍ତି ବିବାଦକୁ। ସବୁ କଳବଳ ଲାଗିଲା, ପ୍ରଶାସନିକ କଳ ବି ଲାଗିଲେ, ଅମଲାମାନେ ଭୋଟ ଦେଲେ, ହେଲେ ତଥାପି ଯେଉଁ ଗୋଲ୍ରେ ପହଞ୍ଚିବା କଥା ପହଞ୍ଚି ପାରିଲେ ନାହିଁ। ଝୁଣ୍ଟିଲେ ଅମଲା, ଅଘୋଷିତ ଭାବେ ନେଇଥିବା ଦାୟିତ୍ୱକୁ ସୁଚାରୁ ରୂପେ ସମ୍ପାଦନ କରିପାରିଲେନି ବାବୁ। ବରିଷ୍ଠ ସାମ୍ବାଦିକ ପ୍ରଭୁ ଚାଲା କରୋନା କହର ସମୟରେ କରିଲେ ରାଜ୍ୟର ମୁଖ୍ୟମାନଙ୍କ ଦକ୍ଷତାର ଭୋଟିଂ। କରୋନାର ଦ୍ୱିତୀୟ ଲହରେ କିଏ ଦକ୍ଷତାର ସହ କାମ କରୁଥିବାର ମତାମତ ଲୋଡ଼ିଲେ ଦେଶବାସୀଙ୍କଠାରୁ, ଆଉ ଫଳାଫଳ ଯାହା ଆସିଲା ତାହା ଏବେ ଝଣ୍ଡା ଧରିଥିବା ବାବୁମାନଙ୍କ ମୁଖା ଖୋଲିଦେଇଛି। ନଜର ପକାନ୍ତୁ ସାମ୍ବାଦିକ ପ୍ରଭୁ ଚୟାଲାଙ୍କ ଟ୍ୱିଟ୍ ମାଧ୍ୟମରେ କରିଥିବା ଏହି ଭୋଟିଂ ଉପରେ। ଭୋଟିଂ ତାଲିକାରେ ରହିଛନ୍ତି ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ, ପଞ୍ଜାବ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ, ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା। ଚାଲିଲା ମତଦାନ, ମତଦାନରେ ଅଂଶଗ୍ରହଣ କଲେ ସାଧାରଣ ଜନତା, ହେଲେ ଓଡ଼ିଶାର ଅମଲା ମଧ୍ୟ ଏଥିରୁ ବାଦ ପଡ଼ିଲେ ନାହିଁ। ନଜର ପକାନ୍ତୁ ଏହି ଟ୍ୱିଟ୍ ଉପରେ କିପରି ଭାବେ ଦିଗପହଣ୍ଡିର ବିଡିଓ ସବୁ ନିୟମ କାନୁନକୁ ଜଳାଞ୍ଜଳି ଦେଇ ମତଦାନ ମଧ୍ୟ କଲେ, ହେଲେ ତଥାପି ମୁଖିଆଙ୍କୁ କରିପାରିଲେନି ଏକ ନମ୍ବର। ଆଉ ପ୍ରଭୁଙ୍କ ଭୋଟିଂରେ ଏକ ନମ୍ବର ହେଲେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। କରୋନା କହର ସମୟରେ ରାଜ୍ୟ ସରକାରଙ୍କ ବିଫଳତାର ବାସ୍ତବ ଚିତ୍ର ଖୋଲିଥିଲା ଜାତୀୟ ଗଣମାଧ୍ୟମରେ। ସମ୍ପାଦକୀୟ ମାଧ୍ୟମରେ ରାଜ୍ୟ ସରକାରଙ୍କ ଗୁମର ଖୋଲିଥିଲେ ଇଂରାଜୀ ସମ୍ବାଦପତ୍ରର ସମ୍ପାଦକ। ସେପଟେ ରାଜ୍ୟରେ ପ୍ରତିଦିନ ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର ପଦାକୁ ଆସିଥିଲା। ଆଉ ଏହି ସମୟରେ ନିଜ ମୁଖିଆଙ୍କ ଛବି ସୁଧାରିବା ପାଇଁ ପ୍ରଭୁଙ୍କ ଭୋଟିଂ ସେଣ୍ଟରରେ ବାବୁଙ୍କଠାରୁ ଆରମ୍ଭ କରି ଅନୁଗତମାନେ ସାମିଲ ହୋଇଥିଲେ ହେଁ ମୁଖିଆ କିନ୍ତୁ ହୋଇପାରିଲେନି ନମ୍ବର 1। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।